ଜୟ ଜଗନ୍ନାଥ। ଏଇଟା ଥିଲା କାଲିର ଭିଡ଼ିଓ। ତ କାଲି ତ ମୋତେ ଏତେ ବ୍ୟସ୍ତ ରହିଲି ଯେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ଆଉ ବାପା ତ ଆମର ଚାଲି ଯାଇଛନ୍ତି। ଯେହେତୁ ଆମର ହୋଲି ତ ସେମିତି ମନେଇବା କଥା ନାହିଁ, ତଥାପି ତ ଯାହା ବି ହେଲେ ନୀତି ନିୟମ ଅନୁସାରେ ତ ଚାଲିବାକୁ ପଡ଼ିବ। ତ ମୁଁ ଏଠି ଟିକେ ଖାଲି ରଙ୍ଗ ପୂଜା କରିଦେଇଥିଲି। ଆଉ ମା ବାବୁ ତାଙ୍କର ପଳେଇଲେ ବ୍ଲଡ଼ ଟେଷ୍ଟ ପାଇଁ। ମାଆଙ୍କ ଦେହ ବି ଭଲ ନଥିଲା, ତ ସେଥିପାଇଁ ମୁଁ ମୋର ପୂଜା ପାଠ ସାରିକି ତାଙ୍କ ପାଇଁ ଟିଫିନ୍ ବନେଇବି ବୋଲି ମାନେ ବ୍ୟସ୍ତରେ ଥିଲି। ଯାହା ବି ହଉ, ତାଙ୍କର ତ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ମୁଁ କହିଲି, ତୁମେ ନେଇକି ଯାଅ ସକାଳୁ, ତାପରେ ମୁଁ ମୋର ମୋ କାମ ସାରିବି। ତ ଏଠି ପଳେଇ ଆସିଲେ ମା ପୁଅ। ମା ପୁଅ ବସିକି ଖାଇ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ଆମର ତ ବନେଇ ଦେଇଥିଲି ମାଣ୍ଡିଆର ଚକୁଳି। ଆଉ ମାଆଙ୍କର ଆମର କୌଣସି ଜିନିଷ ଗଳିବନି ତଣ୍ଟିରେ, ତାଙ୍କର ରୁଟି ହିଁ ଦରକାର। ଦିନ ରାତି ତାଙ୍କୁ ରୁଟି ହିଁ ଦରକାର। ତ ତାଙ୍କୁ ଦେଇଦେଲି ରୁଟି, ଆମେ ଖାଇଦେଲୁ ଚକୁଳି। ଆଉ ଧନ ଆମର ପଳେଇ ଆସିଲା ହୋଲି ଖେଳିବା ପାଇଁ। ଆମେ ଖାଉ ଖାଉ ସେ ପଳେଇ ଆସିଥିଲା ହୋଲି ଖେଳିବାକୁ। ଆଉ ଅପା ପିଇସା ସାଙ୍ଗରେ ଖେଳିବି ହୋଲି। ହୋଲି ପ୍ୟାକେଟ୍ ତାର, ମାନେ ଅବିର ପ୍ୟାକେଟ୍ ବି ଖୋଲି ନଥିଲା, ଆମେ ଖୋଲିଲୁ ଆଉ ରଙ୍ଗ ଖେଳିଲା। ତ ତାଙ୍କର ସରିଗଲା ପରେ ଏମାନେ ଆସିଗଲେ ହୋଲି ଖେଳିବା ପାଇଁ। ଏମାନେ ଆସିଲେ ତ ଜାଣିଛନ୍ତି ଯାତ୍ରା, ଯାତ୍ରା ନହେଲେ ଏମାନଙ୍କର ହୋଲି ଖେଳ ସରିବନି। ତ ଏମାନେ ପଳେଇ ଆସିଲେ। ମୋର ଘର ବାହାର ସବୁଆଡ଼େ ରଙ୍ଗ, ଯେତିକି ରଙ୍ଗ ଆମ ଦେହରେ ସେତିକି ରଙ୍ଗ ତଳେ। ଆଉ ମୋ ରୁମ୍ ଭିତରଟା ତ ଯାହା ହେଇଥିଲା, ମୁଁ ତ ସେଟାର ଭିଡ଼ିଓ ବି ଆଣିପାରିନଥିଲି। ମୋ ରୁମ୍ ଭିତରଟା ଗୋଟେ ରଙ୍ଗ ଖେଳିଲା ଭଳିଆ ଏକା ହେଇଥିଲା। ତ ସିଏ ମାନେ ଆସି ସାରିଲା ପରେ ରଙ୍ଗ ଖେଳ ଆମର ଟିକେ ମାନେ ଜୋରଦାର ହେଇଯାଇଥିଲା। ମୁଁ ସକାଳୁ ଥରେ ଗାଧେଇଥିଲି, ପୁଣି ଥରେ ମୋତେ ଏମିତି ସେମାନେ କରିଦେଇଥିଲେ ଯେ ମୋତେ ଆଉ ଥରେ ଗାଧେଇବାକୁ ପଡ଼ିଲା। ମୋ ମୁଣ୍ଡଠୁ ମୁଁ ମାନେ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ରଙ୍ଗ। ତ ସେମାନଙ୍କର ରଙ୍ଗ ଖେଳ ସରିଲା। ଆଉ ଆମର ମା ଏଠି ଶୋଇକି ଦେଖୁଛନ୍ତି କ'ଣ କରୁଛନ୍ତି। ବାବୁ ଆମର ବସିଛନ୍ତି ଏଠି। ଆସିଲା ଆମର ମାଆର ରିପୋର୍ଟ। ତ ରିପୋର୍ଟ ତ ସବୁ ନର୍ମାଲ୍ ଥିଲା, କେବଳ ବି ପି ତାଙ୍କର ହାଇ ରହୁଛି ଟିକେ। ତାଙ୍କୁ ମେଡ଼ିସିନ ଦେବାକୁ ପଡ଼ିବ, ଯେହେତୁ ଏଜ୍ ହେଇଗଲାଣି, ତ ବି ପି ମେଡ଼ିସିନ ନ ଖାଇଲେ ଆଉ ହେବନି। ତାପରେ ବହୁତ ମାନେ ହାଇ ହେଇକି ରହୁଛି ବିପିଟା। ତାଙ୍କ ପାଇଁ ମେଡ଼ିସିନ ମଗାଯିବ। ଆଉ ଏପଟେ ତାଙ୍କ ଦେହ ହାତ ବହୁତ ଜୋରେ ବଥା ହେଉଥିଲା। ତ ମୁଁ ବାବୁଙ୍କୁ କହିଲି, ମୁଁ କହିଲି, ତମେ ଟିକେ ମାଲିସ କରିଦିଅ ମୋତେ, ମୁଁ ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ସିଏ ମାଲିସ କରିଦେଉଥିଲେ, ମା ତାଙ୍କର ଶୋଇଲେ, ଆମେ ଆମର ଟିକେ ଟିକେ ରେଷ୍ଟ ନେଇଗଲୁ ଆଉ।